वंदे मातरम पिलावने हमें चतुर्थ श्रेणी रे प्रथमे स्वर वर्ण और व्यंजन वर्ण रे केतक शब्द शिखिथिलु आजि आउ आग को पढ़ीबु तेणु प्रथमे परम प्रभु श्री अरविंद करुणामयी माँ को उद्देश्य रे गोटे सेकेंड आम नीरव प्रार्थना करिबु। तापरे आम विषय वस्तु ऊपर को जीव आम पढ़ी कौन ना से मंत्रा थिला मंत्रा काली कोई थी कौन मंत्रा परवर्त पीरियड में तुमको मंत्रा कही थी कौन से मंत्रा गुड़ी है आकार वर्षिकार दीर्घकार हर्षोकार एगुड़ी कही थी एवं से मात्रा देखी आम युड़ पढ़ी प्रथम कौन ना जो ना राम एंतर सब मात्रा थी कि बर्तमान आम जो पढ़ा कहूँ मात्रा ना केवल बिना मात्रा तुम्हें जिते बड़े प्रथम द्वितीय श्रेणी की जाओ कौन कर ना प्रथम कौन कर ना अ आ शिखिल मात्रा ना शब्द गुड़िक पढ़ तापरे मात्रा थिबा शब्द गुड़िक पढ़ कौन कर सेतेबेले मात्रा नथिबा शब्द गुड़िक पढ़ से आज आम कौन करवा से आम द्वितीय श्रेणी में कौन टे हिंदी पढ़ते तृतीय श्रेणी में कौन टे पढ़ चतुर्थ पढ़ते तेणु प्रथम बिना मात्रा के दो शब्द दीटा लेखा शब्द नहीं कि पढ़ा तापर तीन टापर चार एमती बढ़ी बढ़ी जीव तेणु प्रथम जिते आम पाठ शिखु प्रथम मात्रा नी शब्द वाला अक्षर शिखु तीन शब्द वाला चार शब्द वाला से भाई हिंदी में मात्रा नथिबा बिना मात्रा के दो अक्षर वाले शब्द लेखिबा कौन देमें प्रथम पढ़वा पढ़ो और समझो प्रथम पढ़वा से मात्रा को अलग अलग कर देख ब युक्त स बयुक्त स बस देमती अलग अलग कर फ गोटे मात्रा है फ गोटे फला है फ आ गोटे चूल ए दीटा मिसी जबड़ू कौन ना फल तापरे न युक्त नल तेणु ये दीटा मिसिकी नल है ठीक से भाई आम पढ़ुचे बस फल नल हल रथ डब नल तन झट चढ़ इह फल मन पट पढ़ उह पल धन हट बढ़ सह हल जन नट लढ़ रह जल ठन तट जड़ उह बह तल छन हट सड़ कह एगुड़ी काम मो सहित तुम मैंने पढ़ु थे से दीटा शब्द नहीं कि गोटे गोटे वाक्य भाया होमती लड़ मत बस पर चल फल चक डब बच कर चल डर मत सब सच कर बक बक मत कर छत पर मत चढ़ शक मत कर जग नल पर रख अब डब जय चल मत कर रथ पर चढ़ गड़बड़ मत कर अब बस कर लो लो थक मत झटपट बन तक चल चल ढक कर रख जल ढंग कर रख सफल रख तेणु यही आम या पढ़ले तुम्हें बारंबार पढ़ तेणु एथिरे किसी शब्दर अर्थ मुझे लिखुची सब शब्दर अर्थ लिखुनी किसी शब्दर अर्थ लिखुची तन तन माने शरीर इह
ଆଚ୍ଛା, ଏଇଟା ପଢ଼ିପାରିବ ଏମିତି ଇହ ଉହ ସେ ସକ ସନ୍ଦେହ ତାକୁ ବୁଝେଇ ଦେଉଛି, ପିଲାମାନେ ବୁଝ, ଏଗୁଡ଼ିକ ତ ବୁଝିପାରୁଥିବ, ନଳ ତନ୍ ଜଟ ଜଡ଼, ଏର ଅର୍ଥ କ'ଣ କହିବି, ସେଗୁଡ଼ିକ ତ ଦୁଇଟିଆ ଶବ୍ଦ, ନଳ ଜାଣିଥିବ, ତନ୍ କହିଦେଲି ସରିଣ, ଝଟ ମାନେ ଶୀଘ୍ର, ଝଟ ଲେଖିଦେଉଛି ଶୀଘ୍ର, ଚଡ଼ ଚଢ଼ିବା, ଇହ ଏହା, ଫଲ ଫଳ, ମନ ପଟ ପଡ଼, ପଢ଼ିବା ପଡ଼ ମାନେ ପଢ଼ିବା, ଝଟ ମାନେ ଶୀଘ୍ର, ହଟ ହଟି ମାନେ ହଟିଯିବା, ବଡ଼ ବଢ଼ିବା ସହ ସହିତ, ହଲ ଜନ ନଟ ଲଡ଼ ରହ, ଜଳ ଠନ ତଟ, ଜଡ଼ ଜଡ଼ ମାନେ ମୂଳ, ବହ ଛନ ଖଟ ସଡ଼କ, ତାପରେ ଏଇଠି କହିବା ଲଡ଼ ମତ, ଝଗଡ଼ା କରନି ବା ଲଢ଼ ନାହିଁ, ଲଢ଼େଇ କରେ, ବସ୍ ପର ଚାଲ, ତୁମ ବସ୍ ପର ଚାଲ, ତୁମେ ବସ ପରେ ଚାଲ, ଦେଇଛି ବସ୍ ପର ଚାଲ, ତେଣୁ ବସ ଉପରେ ଚାଲ, ଫଲ ଚକ ଫଲ ଚାଖ, ଡବ ଡବ ମାନେ ଏଇ ଯେଉଁ ପାତ୍ର, ଓସାରିଆରଙ୍କ ପାତ୍ର ହେଇଥାଏ, ସେଇଟା ହେଉଛି କ'ଣ କୁହାଯାଏ ନା ଗାଗଲା ଭଳିଆ, ସେଇଟା ଡବ ଡଭର, ବଚ କର ଚାଲ, ଠିକ ସେ କରି ଚାଲ, ଡର ମତ ଡର ନାହିଁ, ସବ ସଚ କହ, ସଚ ମାନେ ସତ୍ୟ, ସଚ ସଚ ସତ୍ୟ, ବକ ବକ ମତ କର, ଏ କୁହାଯାଏ କାହିଁ ବକ ବକ ହେଉଛି, ତୁ ବକ ବକ କର ନାହିଁ, ଛତ ପର ମତ ଚଢ଼, ଛତ ମାନେ ଛାତ, ଛତ ଛାତ, ସକ ମତ କର ସକ ସନ୍ଦେହ, ସକ ମତ କର ସନ୍ଦେହ କର ନାହିଁ, ଜଗ ନଳ ପର ରଗ, ଜଗକୁ ନେଇକି ନଳ ଉପରେ ରଖ, ଅପ ଡଭର ଏବେ ଡବା, ସେଇ ଡବାଟିକୁ ଡବ ଟପ୍ଟାକୁ ଭର, ଜୟ ଛଲ ମତ କର, ଜୟ ଛଳ କର ନାହିଁ, ଛଳନା କର ନାହିଁ, ରଥ ପର ଚଢ଼, ରଥ ଉପରେ ଚଢ଼, ଗଡ଼ବଡ଼ ମତ କର, ଗଡ଼ବଡ଼ କର ନାହିଁ, ଆଉ ବସ କର ଏବେ ରହି ଯାଅ, ଲବ ଥକ ମତ, ଲବ ଥକି ଯାଅ ନାହିଁ, ଝଟପଟ ବନ୍ତକ ଚାଲ, ଶୀଘ୍ର ଶୀଘ୍ର ବନକୁ ଚାଲ, ଜଲ ଢଙ୍କର ରଖ, ଜଳକୁ ଢାଙ୍କି କରି ରଖ, ସବୁ ଫଲ ରଖ, ସବୁ ଫଳକୁ ରଖ, ଏହାର ହେଲା ଅର୍ଥ, ତେଣୁ ଏଗୁଡ଼ିକ ହେଲା କ'ଣ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ଏହି ଦୁଇ ଅକ୍ଷର ବିଶିଷ୍ଟ ମାତ୍ରାହୀନ ଶବ୍ଦ, ମାନେ ମାତ୍ରା ଲାଗିନାହିଁ, ଖାଲି ଏମିତିକା ଲେଖା ଯାଇଛି, ତେଣୁ ଏଗୁଡ଼ିକୁ ଭଲ ଭାବରେ ପଢ଼ିବ, ପଢ଼ି ସାରି କ'ଣ କରିବ, ଆର କିଛି ପ୍ରଶ୍ନ ଉତ୍ତର ଅଛି, ଏଠି ଫଳ ପାଖରେ ତୀର ମାରିବ, ଦେଖ ଦିଆହେଇଛି ତୀର ମରା ହେଇଛି, ଫଲ ତୀର ମାରିବ, ଫଳ ଅଛି, ଏପଟରେ ରଥ ଅଛି, ନଳ ଅଛି, ବସ ଅଛି, ଏଠି ବସ ଅଛି, ରଥ ଅଛି, ଫଳ ଅଛି, ନଳ ଅଛି, ଗାର ମାରିବ, ତାପରେ ଯେମିତି ମୁଁ ପ୍ରଥମେ ଲେଖୁଥିଲି କ'ଣ ନା ଗୋଟି ଗୋଟି କରିକି ଲେଖୁଥିନି, ଫଲ ଲେଖୁଥିନି, ଫ ହ ଯୁକ୍ତ ଲ ଫଲ, କାଲି କହିଥିନି ଆମ ହିନ୍ଦୀରେ କ'ଣ ହେଇଛି ନା ଆମ ହିନ୍ଦୀରେ ନାହିଁ ଳ ନାହିଁ,
ଆମେ ଓଡ଼ିଆରେ କ'ଣ କହୁଛୁ ଫଳ, ସେଠି ଆମେ କହିବା ଫଲ ଲ, ଆମ ହିନ୍ଦୀରେ ଲ ନାହିଁ ଲ, ସେଟା ଲ ଉଚ୍ଚାରଣ ହୁଏ। କାଲି ବି ମୁଁ ମଧ୍ୟ ପରବର୍ତ୍ତୀ କ୍ଲାସରେ କହିଥିଲି କ'ଣ ନା ଆମର ଦୁଇଟା ହେଉଛି ଗୋଟେ ବ ଗୋଟେ ଓ ଆଉ ଗୋଟେ ୟ, ସବୁବେଳେ ୟ ଜ ନାହିଁ, ଆମେ ଯେଉଁ ଜ କହୁଛେ ଜ ଜରଳ ଜ ନାହିଁ ସେଟା ହେଉଛି ୟ। ତେଣୁ ସେହିଭଳି ଆମେ ଉଚ୍ଚାରଣ କରିବା, ହିନ୍ଦୀରେ ଟିକେ ଉଚ୍ଚାରଣ ଅଲଗା ହେଇକି ପଢ଼ା ଯିବ, ତେଣୁ ସେହି ଅନୁସାରେ ତୁମେ ଉଚ୍ଚାରଣ କରି ମଧ୍ୟ ପଢ଼ିବ। ମୁଁ ଆଉ ଥରେ ପଢ଼େଇ ଦେଉଛି, ତୁମେମାନେ ପଢ଼ିବ। ବସ୍ ଫଲ ନଲ ହଲ ରଥ ଡବ ନଲ ତନ ଝଟ ବଡ଼ ଇଅ ଫଲ ମନ ପଟ ପଡ଼ ଓ ଫଲ ଧନ ଝଟ ବଡ଼ ସହ ହଲ ଜନ ନଟ ଲଡ଼ ର ଠନ ତଟ ଜଡ଼ବ ତଲ ଛନ ଖଟ ସଡ଼କ ଲଡ଼ ମତ ବସ୍ ପର ଛଲ ଫଲ ଚକ ଡଭ ବସ୍ କର ଚଲ ଡର ମ ସବ ସଚ କ ବକ ବକ ମତ କ ଛଲ ପର ମତ ଚ ସକ ମତ କ ଜଗ ନଲ ପର ର ଅବ ଡଭର ଜୟ ଛଲ ମତ କ ରଥ ପର ଚଳ ଗଡ଼ ବଡ଼ ମତ କ ଅବସ୍କ ଲଭ ଥକ ମ ଝଟପଟ ବନ୍ତକ ଚଲ ଜଳ ଢଙ୍କର ରଖ ସଫଲ ରଖ। ଏଗୁଡ଼ିକ ବାରମ୍ବାର ପଢ଼ିବ। ଏଇ ବହିରେ ଦେଇଥିବା ଖାଲି ସ୍ଥାନ ଭରୁ, ଚିତ୍ରକୁ ମିଳନ କର। ଏ ଖାଲି ସ୍ଥାନ ଭରିବ ଏବଂ ଚିତ୍ରକୁ ମିଳନ କରିବ। ତାପରେ ଅକ୍ଷରକୁ ଯୋଡ଼କର ଶବ୍ଦ ଲେଖ। ଏ ଅକ୍ଷରକୁ ଯୋଡ଼ିକି ଶବ୍ଦ ଯେପରି ଫଲ ଫଲ ଲେଖିଲି ସେମିତି ଲେଖିବ। ତେଣୁ ଆମର ଚତୁର୍ଥ ଶ୍ରେଣୀର ହିନ୍ଦୀରେ ଦ୍ୱିତୀୟ କ୍ଲାସ୍ଟି ସରିଲା। ଆମେ ପରବର୍ତ୍ତୀ ପିରିୟଡ଼ରେ ତୃତୀୟ କ୍ଲାସ୍ରେ ଅଲଗା ବିଷୟ ଆଉ ଗୋଟିଏ ବିଷୟ ପଢ଼ାଇବୁ। ସେଇ ବିନା ମାତ୍ରାବାଲା ତିନି ଅକ୍ଷର ଯୋଗ କରି ଅଛି ପଢ଼ାଇବୁ। ବନ୍ଦେ ମାତରମ୍।